ତେନ୍ତୁଳିକି ବତୁରେଇକି ରଖିଥିଲି ତାକୁ ଭଲ ଭାବରେ କିନା ଚକଟି ଦେଲି। ଚକଟି ସାରିକି ତାପରେ ତା ଯେଉଁ ତେନ୍ତୁଳି ପାଣିକି ମିକ୍ସ କରିଦେଲି। ମିକ୍ସ କରି ସାରିକି ତାର ଭଲ ଭାବରେ ଘାଣ୍ଟି ଦେଲି। ତାପରେ ମିଠା ଅନୁସାରେ ଗୁଡ଼ ପକେଇଲି। 3 ଥର ମେଞ୍ଚେ କିନା ଗୁଡ଼ ପକେଇକି ତାକୁ ଭଲ ଭାବରେ ଘାଣ୍ଟି ନେଲି। ଘାଣ୍ଟି ଦେଲା ପରେ ତାପରେ ଲୁଣ ପକେଇକି ଭଲ ଭାବରେ ଘାଣ୍ଟି ନେଲି। ଲୁଣ ପକେଇକି ଭଲ ଭାବରେ ତାପରେ ଗ୍ୟାସ୍ ଲଗେଇକି ସେସବୁ ଯେଉଁ ମିକ୍ସ କରି ରଖିଥିଲି ତାକୁ ଭଲ ଭାବରେ ଫୁଟିଗଲା। ଫୁଟିଗଲା ପରେ ଭଲ ଭାବରେ ଘାଣ୍ଟୁଥାଏ କାହିଁକିନା ତଳେ ଲାଗିଯିବ ନା, ପିତଳିଆ ଲାଗେ। କୋଳି ରଖିଥିଲି ତାକୁ ଶୁଖେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଘାଣ୍ଟି ଦେଲା ପରେ ସେ ଟିକେ ଫୁଟିବାକୁ ଲାଗିଲା। ଲାଗିଲା ଲଙ୍କାକୁ ଶୁଖେଇକି ରଖିଥିଲି। ସୋରିଷ ଆଉ ଲଙ୍କା ଗୁଣ୍ଡ ତାକୁ ପୁରା ମିକ୍ସ କରିଦେଲି। ମିକ୍ସ କରିସାରିକି ସିଏ ପୁରା ପାଣି ମରିଗଲା ପରେ ସୋରିଷ ଗୁଣ୍ଡ ଲଙ୍କା ଗୁଣ୍ଡ ଟିକେ ରାଗ ଅନୁସାରେ ଲୁଣ ତାପରେ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ଗୋଳେଇ ନେଇକି ପୁରା ଘାଣ୍ଟି ଦେଇକି କାହିଁକିନା ସେ ଟିକେ ମିକ୍ସ ହେବ ନା, ତାକୁ ଭଲ ଭାବରେ ଘାଣ୍ଟି ନେଲି। ଘାଣ୍ଟି ସାରିକି ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେଇକି ପୁରା ଟିକେ ଘାଣ୍ଟି ଦେଲି ତଳ ଉପର କରି। ତାପରେ ତାକୁ ଭଲ ଭାବରେ ଡବାରେ ଗୋଟେ ଭର୍ତ୍ତି କରିକି